या कुन्देन्दुतुषारहारधवला या शुभ्रवस्त्रावृता या वीणावरदण्डमण्डितकरा या श्वेतपद्मासना या ब्रह्माच्युतशङ्करप्रभृतिवीरदेवै सदा वन्दिता सा मां पातु मीरा भगवती निःशेषजाड्यापहा। ॐ सर्वगणे सर्ववरदे सर्वदुष्टभयङ्करी सर्वदुःखहरे देवी महामीरा नमोऽस्तुते। सिद्धिबुद्धिप्रदे देवी भुक्तिमुक्तिप्रदायिनी मन्त्रमूर्ते सदा देवी महामीरा नमोऽस्तुते। आद्यन्तरहिते देवी आद्यशक्ते महेश्वरी योगदे योगसम्भुते महामीरा नमोऽस्तुते महामीरा नमोऽस्तुते। माँ आज आम गोटे नुआ विषय आरंभ करवा साइकिबिंग बहिर आम पढ़ुले द आफ्टर लाइफ एंड रिबर्थ चा भितर आज जो आलोचना रही द साइकिक्स चॉइस एंड कंडीशन ऑफ रिबर्थ चैत्य सत्तार चॉइस आउ पुनर्जन्मर शर्त कौन रही प्रभुंकर लेखा अच्छी द साइकिक बीइंग एट द टाइम ऑफ डेथ चूजेस व्हाट इट विल वर्क आउट इन द नेक्स्ट बर्थ and determines the character and conditions of the new personality. Life is for the evolutionary growth by experience in the conditions of the ignorance till one is ready for the higher life. प्रभु लिखुचंती जीवन जो दिया जायछि अग्रगति पाई विवर्तन पाई दिया जायछि आमे अनेक समय से कथाटी कथा हिजे अज्ञतारू ज्ञान आड़ को यात्रा उच्चरु उच्चतर आलोक आड़ को यात्रा से आम जो प्रार्थना करी आसंती सब बेले असतोमा सद्गमय तमसोमा ज्योतिर्गमय मृत्युर्मा अमृतंगमय असत्रु सत आड़ को यात्रा तमसा बा अंधकार आलोक आड़ को यात्रा मृत्यु अमृतत्व आड़ को यात्रा ये हूँ विवर्तन धारा अनुसार यही अनुसार ही गति धारा रही से अनुसार ही जन्म पर जन्म हे चली। हाँ आम ये भूली जावा नहीं श्रीअरविंद कथा अनुसार ये हूँ विवर्तन पार्ट 1 विवर्तन पार्ट 2 अच्छी पार्ट 2 हूँ जिते आम विवर्तित हो रूपांतरित हो आम अति मानस जगतर पहुँची जीवा तापरे जो विवर्तन हम सेटा हूँ विवर्तन पार्ट 2 से जिते आम अति मानस जगत रे पहुँची जाइथिबा सेतेबेले आमे सत्य रे बसवास करुथिबा आउ सेठी असत्य नथिबो अंधकार नथिबो मृत्यु नथिबो जंत्रणा नथिबो अंधकार नथिबो तेणु सेठी आमे सत्य चेतना रे थिबा सेउठू विवर्तन पार्ट 2 स्टार्ट हबो तामाने सत्य रु आहुरी सत्य आड़ को अधिक रु अधिकतर सत्य आड़ को यात्रा हब अमृत रु अमृतत्व आड़ को आहुरी अधिक रु अधिक अमृतत्व आड़ को यात्रा आमर हब तेणु यही विवर्तन पछरे बा विवर्तन पथरे आमर जन्म पर जन्म घटी घटी चले तेणु द साइकिबिंग एट द टाइम ऑफ डेथ जेते बेले मनुष्य शरीर बा मनुष्य मृत्युवरण करुच्ची से समय चैत्य सत्ता सिद्धांत ग्रहण करे नेक्स्ट बर्थ रे से को प्रकार जीवन ग्रहण करिवो को प्रकार अनुभव तार दरकार एवं सीए से पर्यंत
ଅଜ୍ଞତାର ନିୟମ ମାନି ବିବର୍ତ୍ତନ ପରେ ବିବର୍ତ୍ତନ ର ପାବଚ୍ଛରେ ଜନ୍ମ ପରେ ଜନ୍ମ ସେ ଗ୍ରହଣ କରି କରି ଚାଲେ ହାୟର ଲାଇଟ୍ ଆଡକୁ ତାର ଯାତ୍ରା ତାର ଚାଲିଥାଏ। The dying fish, sorry, the dying wish of the man is only something on the surface. It may be determined by the psychic and so help to shape the future, but it does not determine the psychic choice. The dying wish of the man, ଆମେ ମଲା ବେଳକୁ ତାର ଯୋଉ ଇଚ୍ଛା ଥାଏ ବା କିଛି ମୃତ୍ୟୁକାଳୀନ ଇଚ୍ଛାରେ ସେ ଯୋଉ ଯାହା ତା ପାଟିରୁ ବାହାରେ ସେଇଟା କେବଳ ବାହାର ଘଟଣା, ସମଥିଙ୍ଗ ଅନ୍ ଦ ସରଫେସ୍, ସେଇଟା ବାହ୍ୟ ଘଟଣା। ତା ସହିତ ଚୈତ୍ୟ ସତ୍ତାର ସ୍ଥିର ବା ଡିଟରମିନେସନର କିଛି ସମ୍ଭାବନା ଥାଇପାରେ, ସମ୍ଭାବନା ନଥାଇପାରେ ମଧ୍ୟ। ଇଟ୍ ମେ ବି ଡିଟରମିନ୍ଡ ବାଇ ଦ ସାଇକିକ୍, ମେ ବି କହୁଛନ୍ତି ସେଠି ହେଇପାରେ, so help to save the future, but it does not determine the psychic choice। এইটা যে କେବଳ ଚୈତ୍ୟ ସତ୍ତାର ଇଚ୍ଛା ସେମିତି କହିହବ ନାହିଁ। that is something behind the veil, ବାହାର ଯୋଉ ପରଦା ଦେଖାଯାଉଛି ସେ ପରଦାର ପଶ୍ଚାତରେ ସେ ତାର ସ୍ଥିର କରିଥାଏ କିଏ ସେ ନା ଚୈତ୍ୟ ସତ୍ତା। It is not the outer consciousness action that determines the inner process, but the other way around। ବାହାରର ଘଟଣାବଳୀ କୁ ସେ ନେଇକରି କିଛି ଡିସିସନ ସେମିତି ନିଏ ନାହିଁ ବା ସ୍ଥିର କିଛି କରେ ନାହିଁ। sometimes ବେଳେ ବେଳେ however there are signs or fragments of the inner action that come up on the surface। ହେଇପାରେ ବେଳେ ବେଳେ ତାର କିଛି ଲକ୍ଷଣ ବାହାରକୁ ପ୍ରକାଶ ପାଇପାରେ। some people have a vision or remembrance of the circumstances of their past in a panoramic flash at the time of death, that is the psychic's review of the life before departing। এই লাইনটি ଆଉ ଥରେ ପଡୁଛି ଶିବଙ୍କ ଲେଖା ଭଏସଟି ବା ଭାଷାଟି, ତେଣୁ ପଢିଦେବା ଆଉ ଥରେ ଭଲ ଲାଗିବ। କଣ କହୁଛନ୍ତି? some people have a vision or remembrance of the circumstances of their past in a panoramic flash at the time of death, that is the psychic's review of the life before departing। ଯେତେବେଳେ ମନୁଷ୍ୟ ଶରୀର ତ୍ୟାଗ କରୁଛି ସେଇ ସମୟରେ କେତେ ଜଣଙ୍କ କ୍ଷେତ୍ରରେ ସେଇ ଏଇ ଯୋଉ ଜନ୍ମରେ ସେ ଯାହା ଯାହା କରି ଆସିଲା ତାର ଏକ ଦୃଶ୍ୟ ତାର ଆଖି ଆଗକୁ ପଳେଇ ଆସିପାରେ। ଯେମିତି ସେ କହୁଛନ୍ତି ଗୋଟେ ପାନାରାମିକ ଫ୍ଲାସ୍, ପାନାରୋମା ଯୋଉ ଆମେ ଫଟୋ ଉଠାନ୍ତିନି, ଆମେ ଯୋଉ ପାନାରୋମିକ କହନ୍ତି ପାନାରୋମା ଫଟୋ ଉଠେ, ସେଇଟା ଏଇଟା ଇଂଲିଶ ଶବ୍ଦ, ଫଟୋଟେ ଆମେ ବ୍ୟବହାର କରୁଛେ। ସେଟା ପାନାରୋମିକ ଫଟୋ ହଉଛି କଣ, ଧରାଯାଉ ଗୋଟେ ବିରାଟ ଲମ୍ବା ଫଟୋଟେ ନବାର ଅଛି, ବହୁତ ଚଉଡାଟା, ସେତେବେଳେ ଫଟୋ ନେଇ ହୁଏ ନାହିଁ, ତେଣୁ କଣ କରନ୍ତି ଗୋଟିଏ ସମାନ ହାଇଟ ରେ ରଖିକି ବା ଡାଇମେନସନ ସମାନ ଗୋଟେ ଜାଗାରେ ଗୋଟେ ଡାଇମେନସନ ଗୋଟେ ହାଇଟ ଆଉ ତାର ସବୁ ଯାକ ବାଲାନ୍ସ କରି ରଖିଲେ, ରଖି ଫଟୋ ଉଠେଇଲେ, ଖାଲି ଟିକେ ଟିକେ ମୁଭ କରିକିରି ଫଟୋଟାକୁ ଅଧା ଅଧା ଖଣ୍ଡେ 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 ପୁରା ଖଣ୍ଡଟା ନେଇଯିବେ। ତାପରେ ଯେତେବେଳେ ଫଟୋଟି ଉଠା ସରି ଯାଇଥିବ ସେତେବେଳେ ପୁରା ଗୋଟେ ଫଟୋଟା ଆସିଯିବ। ଧରାଯାଉ ଆମର ମାତୃଭବନର ସ୍କୁଲ ବିଲ୍ଡିଂ ଟା ଲମ୍ବା ବିଲ୍ଡିଂ ଟା, ଆମେ ଦୂରରୁ ଫଟୋ ଉଠଉଛେ ପୁରାଟା ଉଠେଇ ହଉନି, ତାହେଲେ ଗୋଟେ ସିଧାରେ ରହିକିରି ପର୍ଟିକୁଲାର ଡାଇମେନସନ ରେ ଗୋଟେ ପାର୍ଟ ଫଟୋ ଉଠେଇଲି, ପୁଣି ଆଉ ଖଣ୍ଡେ ଉଠେଇଲି ମଝି, ପୁଣି ଆଉ ଖଣ୍ଡେ, କିନ୍ତୁ ହାଇଟ ଏପଟ ସେପଟ ହବ ନାହିଁ କ୍ୟାମେରାର। ଏକା ସାଙ୍ଗରେ ଉଠେଇ ସାରିଲା ପରେ ଯେତେବେଳେ ଆମେ ଛାଡିଦବା ବା ଫଟୋ ଉଠା ସରିଯିବ ସେତେବେଳେ କଣ ହବ, ସେ ସବୁ ଯାକ ଫଟୋ ମିଶି ଯାଇକିରି ପୁରା ଗୋଟିଏ ଲମ୍ବାଳିଆ ଫଟୋ ହେଇଯିବ। ତା ମାନେ ଯେତେବେଳେ ମଣିଷ ମୃତ୍ୟୁବରଣ କରେ ସେଇ ସମୟରେ କେତେ ଜଣଙ୍କ କ୍ଷେତ୍ରରେ ଏଇ ଯୋଉ ଜନ୍ମରେ ସେ କଣ କଣ କରି ଆସିଛନ୍ତି ତାର ଗୋଟେ ଫ୍ଲାସ ତାପାକୁ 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 ତାର ଆଖି ସାମ୍ନାକୁ ଆସିପାରେ ବିଫୋର ଡିପାର୍ଟିଂ, ଶରୀର ତ୍ୟାଗ କରିବା ପରେ, ଶରୀର ତ୍ୟାଗ କରିବା ପୂର୍ବରୁ। ସେଥିପାଇଁ କହୁଛନ୍ତି ଦ୍ୟାଟ ଇଜ ଦ ସାଇକିକ ରିଭ୍ୟୁ ଅଫ ଦ ଲାଇଫ, ସାଇକିକ ରିଭ୍ୟୁ ସେଟା ଯେମିତି। ପ୍ରଭୁ ତାପରେ ପଢିବା ଆଗକୁ ଲେଖୁଛନ୍ତି the psychic being's choice at the time of death does not work out the next formation of personality, it fixes it। ସାଇକିକ ବିଙ୍ଗ ର ଯୋଉ ଚଏସ ଥାଏ ସିଏ
at the time of death ମଲା ବେଳକୁ ସେ ଯୋଉ ଚଏସ୍ ରଖିକି ଶରୀର ତ୍ୟାଗ କରେ, ସେ does not work out the next formation of personality। ତା ପରର ଯୋଉ ବ୍ୟକ୍ତିତ୍ୱଟି ଗଠନ ପାଇଁ ଆଉ ଗୋଟେ ଯୋଉ ନେକ୍ସଟ ବାର୍ଥରେ ସେ ଯୋଉ ରୂପ ଗ୍ରହଣ କରିବ, ତାର ବ୍ୟକ୍ତିତ୍ୱକୁ ସେ ପରିପ୍ରକାଶ କରିବା ପାଇଁ କାର୍ଯ୍ୟ କରେ ନାହିଁ। ତାହେଲେ କଣ କରେ? when it enters the psychic world, ଯେତେବେଳେ ସେ ଚୈତ୍ୟ ଜଗତକୁ ଯାଏ, it begins to assimilate the essence of its experience, and by that assimilation is formed the future psychic personality in accordance with the fixation already made। ସିଏ ଯେତେବେଳେ ଚୈତ୍ୟ ଜଗତକୁ ଯାଏ, ସେଠି ସେ କଣ କରେ? ଆସିମିଲେଟ କରେ। ଆମେ ଆସିମିଲେଟ ଶବ୍ଦ ବ୍ୟବହାର କରୁ କଣ? ତା ମାନେ ଯୋଉ ଘଟଣାଟି ଘଟିଛି ତାର ନିର୍ଯାସକୁ ସେ ପର୍ଯ୍ୟବେକ୍ଷଣ କରିବ, ଦେଖିବ, ତାକୁ ଯେମିତି ଆମେ କଥାରେ କହିପାରିବା ତାକୁ ଭେଦିବ, ତା ଭିତରେ ହଜମ ହବ, ଆସିମିଲେଟ କରିବ। ତା ମାନେ ତାକୁ ଆମେ କଣ କହିପାରିବା? ଆଉ ଗୋଟେ ଭାଷାରେ ଆମେ କହିବା ଯେ ସେ ଭିତରୁ ଭିତରୁ ଦେଖିବ। ଆମେ ଯେମିତି ଗୋଟେ ଘଟଣା, ମୁଁ କଣ କଲି, ଠିକ କଲି କି ଭୁଲ କଲି, ଯେମିତି ଆମେ ବେଳେ ବେଳେ ତାର ନିରୀକ୍ଷଣ କରିକି ତା ଭିତରକୁ ଟେକ୍ନିକ ସବୁ ଦେଖୁ, ସେଇଭଳି ଭାବରେ ଯେତେବେଳେ ଚୈତ୍ୟ ଜଗତରେ ସେ ଆସିମିଲେଟ କରୁଥିବ, ସେଇ ସମୟରେ ସେ ଦିଟା ଯାକ ଜିନିଷ ଦେଖିବ। ସେ କଣ କଣ ସଂଗଠିତ ହେଇଛି ଚୈତ୍ୟ ସତ୍ତା ଦ୍ଵାରା, ଏବଂ ସେ କୋଉ ଚଏସ୍ ନେଇକି ଯାଇଥିଲା, ତାକୁ ଆସିମିଲେଟ କଲା ପରେ ତାପରେ ଲେଖୁଛନ୍ତି କଣ କରିବ? when this assimilation is over, ଯେତେବେଳେ ସେଇ ତାର ଆସିମିଲେସନ ର ଆକ୍ଷରିକ ଓଡିଆ ମୁଁ କହିପାରୁନି, କିନ୍ତୁ ଆମେ ଏମିତି କହିପାରିବା, ଯେମିତି ଆମେ ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କରନ୍ତି, ପ୍ରଥମେ ଖାଇଦେଲା ପରେ ପାକସ୍ଥଳୀରେ ଯାଇକି ସେଟା କଣ ହୁଏ? ଡାଇଜେସନ ହୁଏ। ଡାଇଜେସନ ହେଲା ପରେ ତାକୁ ଆମର ସ୍ମଲ ପାକସ୍ଥଳୀ ଡାଇଜେସନ ହବ, କ୍ଷୁଦ୍ରାନ୍ତରେ ଡାଇଜେସନ ହବ। ଡାଇଜେସନ ହେଇ ସାରିଲା ପରେ ତାର ନିର୍ଯାସଟା କଣ ହୁଏ? ଆବଜର୍ପସନ ହବ, ଶୋଷଣ ହବ। ତାମାନେ ସ୍ମଲ ଇଣ୍ଟେଷ୍ଟାଇନ ରୁ ଯାଇକିରି ପ୍ରତ୍ୟେକ କୋଷ ପାଖରେ ପହଞ୍ଚେ। ପହଞ୍ଚିଲା ପରେ ସେଇଠି ସେଟା ପ୍ରତ୍ୟେକ କୋଷ କଣ କରେ? ତାକୁ ଆସିମିଲେଟ କରେ, ତାକୁ ଗ୍ରହଣ କରେ, ତାକୁ ଗ୍ରହଣ କରେ। ତାମାନେ ଆମେ ଯେତେ ର ଫୁଡ ଖାଇଲେ ତାକୁ ହଜମ ହବ। ହଜମ ହେଇସାରିଲା ପରେ ଯୋଉଗୁଡାକ ଖାଦ୍ୟ ସେ ବାହାରି ଯିବ, ଯୋଉଗୁଡାକ ଦରକାର ନାହିଁ ସେଗୁଡାକ ସବୁ ବାହାରି ଯିବ, ମଇଳା ଆକାରରେ ବାହାରି ଯିବ, ପରିସ୍ରା ଆକାରରେ ବାହାରି ଯିବ। ତାର ପରେ ଯୋଉ ସାରାଂଶଟି ବାହାରିବ, ସେଇଟା ପୁଣି ଆବଜର୍ପସନ ହବ, ମାନେ ଶୋଷଣ ହବ। ସେ କଣ ହବ? କ୍ଷୁଦ୍ରାନ୍ତରୁ ବାହାରିକି କୋଷ ପାଖକୁ ଯିବ। କୋଷର ଯାହା ଆବଶ୍ୟକ ସେଇଟା ସିଏ ତାକୁ କଣ କରିବ? ଆସିମିଲେଟ କରିବ, ମାନେ ବ୍ଲଡ ର କ୍ୟାପିଲାରୁ ସେ ତାକୁ ସେ ଟାଣି ନେଇଯିବ। ତାମାନେ ଏଠି ସେଇଭଳି ଚୈତ୍ୟ ସତ୍ତା ଯେତେବେଳେ ଜନ୍ମଗ୍ରହଣ କରିଥିଲା, ଗୋଟେ ଜନ୍ମରେ କିଛି ଗୋଟେ ଭଗବତ ଶକ୍ତିକୁ କଣ ପରିପ୍ରକାଶ କରିବାକୁ ଆସିଥିଲା, କେତିକି ପରିପ୍ରକାଶ ହେଲା, କଣ ହେଲା ନହେଲା, ସରିଗଲା। ସିଏ ଡେଥ, ତାର ସମୟ ଆସିଲା, ଡେଥ ହେଲା ବେଳେ ସେ ଗୋଟେ ନେକ୍ସଟ ବାର୍ଥ ପାଇଁ ପ୍ଲାନିଂ ଟା କଲା। ପ୍ଲାନିଂ ମାନେ ଚଏସ୍ କଲା ଯେ ନେକ୍ସଟ ବାର୍ଥରେ ଏଇ ପ୍ରକାର ଏକ୍ସପିରିଏନ୍ସ ନେବି। ଏଇ ସବୁ ଯାକ ଜିନିଷକୁ ଯେତେବେଳେ ଚୈତ୍ୟ ଜଗତକୁ ସେ ଯାଇ ପହଞ୍ଚୁଛି, ଚୈତ୍ୟ ଜଗତରେ ରହିକିରି ସେ ତାକୁ ଆସିମିଲେଟ କରେ। ତାମାନେ ତା ନିର୍ଯାସ ଭିତରୁ ତାର କଣ କଣ ଦରକାର ତାକୁ ସବୁ ଟାଣି ନେଇଯାଏ। ସେଇଟା ସରିଲା ପରେ ଇଟ ଇଜ ରେଡି ଫର ଏ ନ୍ୟୁ ବାର୍ଥ, ତାପରେ ନୂଆ ଜନ୍ମ ପାଇଁ ସିଏ ରେଡି ହେଇଯାଏ। ବଟ ଦ ଲେସ୍ ଡେଭଲପଡ ବିଙ୍ଗସ୍ ଡୋଣ୍ଟ ୱାର୍କ ଆଉଟ ଦ ହୋଲ ଥିଙ୍ଗ ଫର ଦେମସେଲ୍ଫ। ଯୋଉମାନେ ଲେସ୍ ଡେଭଲପଡ, ଅଳ୍ପ ବିକଶିତ ହେଇଛନ୍ତି, ସେମାନେ ସବୁ କାମ ନିଜ ପାଇଁ କରିପାରନ୍ତି ନାହିଁ। ଦେର ଆର ଦ ବିଙ୍ଗସ୍ ଆଣ୍ଡ ଫୋର୍ସେସ ଅଫ ଦ ହାୟର ୱାର୍ଲଡ who have that work। ଯୋଉମାନେ ଅଧିକରୁ ଅଧିକ, ଯୋଉମାନଙ୍କର ମନ ପ୍ରାଣ ଶରୀର ଅଧିକରୁ ଅଧିକ ଚୈତ୍ୟ ସତ୍ତା ଦ୍ଵାରା ସଂଗଠିତ ହେଇଯାଇଛି, ଅଧିକ ବିକଶିତ ହେଇଯାଇଛି, ସେମାନଙ୍କର ସାମର୍ଥ୍ୟ ଅଧିକ, ତେଣୁ ସେମାନେ ଏସବୁ କାର୍ଯ୍ୟ ଗୁଡାକ ନିଜେ କରିପାରନ୍ତି। there are beings and forces of the higher world who have that work। ତାହେଲେ ଏଠି ପ୍ରଶ୍ନ ଆସିବ, ତାହେଲେ ଅନ୍ୟମାନେ କଣ କରନ୍ତି? ତାପରେ ପରେ ଉତ୍ତର ଅଛି, ସବୁ ପଢିଦବା। ପଢିଦେଲା ପରେ ଆଲୋଚନା କରିବା। ଯେ ଆମେ ସେ କଥାଟା ମୋର ମନେ ପଡିଗଲା ତ, ତେଣୁ ସାଙ୍ଗେ ସାଙ୍ଗେ କହିଦେଲି। ଠାକୁର ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସ ଯୋଉ କୁହନ୍ତି ଯେ ଏମାନେ ସବୁ ତ ଲୋକ ନୁହନ୍ତି, ସେମାନେ ପୋକ, ସାଲୁବାଲୁ ହୁଅନ୍ତି। ତାଙ୍କର କଣ ନିଜସ୍ୱ କିଛି ଅଛି ଯେ ସେମାନେ ସ୍ଥିର କରିବେ କଣ କରିବେ ନ କରିବେ?
ସେମାନେ ଜନ୍ମ ମରନ୍ତି ଜନ୍ମ ହୁଅନ୍ତି ମରନ୍ତି ଜନ୍ମ ହୁଅନ୍ତି ଖାଲି ସେତିକି ମାନେ ପୋକ ଭଳିଆ ସାଲସାଲ ହେଇ ପୁଳେ ଜନ୍ମ ହେଇ ପୁଳେ ମରି ପଡନ୍ତି। ଯୋଉମାନେ ଅଧିକ ଡେଭଲପ କରନ୍ତି ସେମାନଙ୍କର ଏକ ନିଜସ୍ୱ ସିଦ୍ଧାନ୍ତ ନବାର ଏକ ସାମର୍ଥ୍ୟ ରହିଛି। ସେମାନେ ସିଦ୍ଧାନ୍ତ ନିଅନ୍ତି, ସେମାନେ ଆସିମିଲେଟ କରନ୍ତି, ସେମାନେ ଏ ଜନ୍ମରେ କଣ କଲି କଣ ନ କଲି ତାକୁ ଆସିମିଲେଟ କରିସାରି ନେକ୍ସଟ ବାର୍ଥ ପାଇଁ ପ୍ରିପେୟାର ହୁଅନ୍ତି। ଏସବୁ ଜିନିଷ ତାଙ୍କ କ୍ଷେତ୍ରରେ ହୁଏ। ସେଟା ପ୍ରଭୁ ଲେଖୁଛନ୍ତି ଆମେ ଟିକେ ପଢିଦବା। Also when it comes to birth, it is not sure that the forces of the physical world will not come across the working out of what it wanted. Its own new instrumentation may not be strong enough for that purpose, for there is the interaction of its own energies and the cosmic forces here. ହଁ ଏଠି ଆଉ ଗୋଟେ କଥା କହିଲେ, କଣ କହିଲେ, ଯେତେବେଳେ ସେ ଜନ୍ମଗ୍ରହଣ କରୁଛି ଫିଜିକାଲ ୱାର୍ଲଡ ସହିତ ମଧ୍ୟ ତାକୁ ସଂଘର୍ଷ କରିବାକୁ ପଡେ। ସିଏ ଯୋଉ ଚେତନାର ବିକଶିତ ବିକାଶ କରି ହବା ପାଇଁ ବା ଯୋଉ ଏକ୍ସପିରିଏନ୍ସ ଅନୁଭବ ନବା ପାଇଁ ଆସିଥାଏ, ସବୁବେଳେ ସେ ସେକୁ ପୁରା ସହଜରେ ସେ କାମଟି ହେଇଯାଏ ନାହିଁ। ଏ ଫିଜିକାଲ ୱାର୍ଲଡ ତାକୁ ସହଯୋଗ କରିନଥାଇପାରେ, ନ କରିପାରେ। ସିଏ ବାଟରେ ଅଲଗା ପ୍ରକାରର କଷ୍ଟ ମଧ୍ୟ ତାକୁ ଦେଇପାରେ ପରିପ୍ରକାଶ କରିବା ପାଇଁ। ଆଉ କେତେଟା ଜାଗାରେ ଫିଜିକାଲ ୱାର୍ଲଡ ବା ଯୋଉ ସେ ଯୋଉ ସ୍ଥୂଳ ଶରୀର ଗ୍ରହଣ କରୁଛି ସିଏ ପୂର୍ଣ୍ଣ ଭାବେ ପ୍ରସ୍ତୁତ ନଥାଇପାରେ, ଷ୍ଟ୍ରଙ୍ଗ ଏନଫ୍ ହେଇନଥାଇପାରେ ସେଇ ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ। ତେଣୁ ତାକୁ ପ୍ରିପେୟାର କରିବା ପାଇଁ ବେଳେ ବେଳେ ତାକୁ ଅଧିକ ସମୟ ବି ଲାଗିଯାଏ। କାହାକୁ? ଯୋଉ ଚୈତ୍ୟ ସତାଟି ଆସିଥାଏ, ଯୋଉ ଉଦ୍ଦେଶ୍ୟ ପାଇଁ ଆସିଥାଏ, ସେଇ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ, ସେଇ ଉଦ୍ଦେଶ୍ୟକୁ ପାଳନ କରିବା ପାଇଁ ତାକୁ ବେଳେ ବେଳେ ଆଧାର ପ୍ରସ୍ତୁତ କରିବାକୁ ପଡେ। ଯେତେବେଳେ ଆଧାର ପ୍ରସ୍ତୁତ କରୁଥାଏ ସେତେବେଳେ କଣ ହୁଏ, ଦେୟାର ମେ ବି ଫ୍ରଷ୍ଟ୍ରେସନ, ଡାଇଭରସନ, ଏ ପାର୍ସିଆଲ ୱାର୍କିଂ ଆଉଟ, ମେନି ଥିଙ୍ଗସ ମେ ହାପେନ। ସେଇ ସମୟରେ ବେଳେ ବେଳେ କାହା କୋଉଠି କୋଉଠି ଫ୍ରଷ୍ଟ୍ରେସନ ବି ଆସିପାରେ, ସେ କରିପାରେନି, ତାକୁ ପ୍ରିପେୟାର କରୁ କରୁ ବହୁତ ସମୟ ଲାଗି ଯାଇପାରେ। ବେଳେ ବେଳେ ସିଏ ପଥଚ୍ୟୁତ ହେଇଯାଇପାରେ, ବେଳେ ବେଳେ କିଛି କାଂଶରେ ପରିବର୍ତ୍ତନ କରିପାରେ। ମେନି ଥିଙ୍ଗସ ମେ ହାପେନ, ଅନେକ ଘଟଣା ଘଟିପାରେ। ଅଲ ଦ୍ୟାଟ ଇଜ ନଟ ରିଜିଡ ମେସିନାରୀ, ଏମିତି କିଛି ରିଜିଡ କହିହବ ନାହିଁ ଯେ ଏହା ହିଁ ଘଟିବ ବୋଲି, ବହୁତ ପ୍ରକାର ସମ୍ଭାବନା ଘଟିପାରେ। It is a working out of complex forces. It may be added, however, that a developed psychic being is much more conscious in this transition and works out much of it itself. ହଁ, ଯୋଉମାନେ ଅଧିକ ସଂଗଠିତ ହେଇଛନ୍ତି, ଅଧିକ ବିକଶିତ ସତ୍ତା ମାନେ, ଅଧିକ ବିକଶିତ ଚୈତ୍ୟ ସତ୍ତା ମାନେ, ସେମାନଙ୍କର ଏଇ ଯୋଉ ଜଡ ଜଗତ ଉପରେ ଅନ୍ୟାନ୍ୟ ଜିନିଷ ଉପରେ ତାଙ୍କର କିଛି କିଛି ସାମର୍ଥ୍ୟ ଥାଏ। ସେମାନେ ତା ଉପରେ ଫୋର୍ସ ପକେଇ ନିଜ ଯୋଉ ଉଦ୍ଦେଶ୍ୟରେ ଜନ୍ମଗ୍ରହଣ କରିଛନ୍ତି ସେଇ ଉଦ୍ଦେଶ୍ୟ ସାଧିତ କରିପାରନ୍ତି। କିନ୍ତୁ ଅନ୍ୟମାନଙ୍କ କ୍ଷେତ୍ରରେ କଣ ହୁଏ, ସେମିତି ହୁଏ ନାହିଁ। The time depends also on the development and a certain rhythm of being. ସମୟ ଡିପେଣ୍ଡ କରେ ସେଇ ଉଚ୍ଚତର ସତ୍ତା ଅନୁସାରେ କେତେ ଡେଭଲପଡ ହେଇଛି। For there is practically immediate rebirth, for others it takes longer. କେତେ ଜଣଙ୍କ ପାଇଁ ସାଙ୍ଗେ ସାଙ୍ଗେ ସେମାନେ ପୁନର୍ଜନ୍ମ ନିଅନ୍ତି, କେତେ ଜଣଙ୍କ ପାଇଁ, କେତେ ଜଣଙ୍କ କ୍ଷେତ୍ରରେ ଅନେକ ବର୍ଷ ଲାଗିଯାଏ। ପଢି ଦଉଛି ପାରାଗ୍ରାଫଟି, ବଢିଆ ଭାବରେ ଲେଖିଛନ୍ତି। କୋଉମାନେ ଶୀଘ୍ର ଜନ୍ମଗ୍ରହଣ କରନ୍ତି, କୋଉମାନେ ଟିକେ ଅନେକ ବର୍ଷ ଅପେକ୍ଷା କରନ୍ତି, କେତେ ବର୍ଷ ଅପେକ୍ଷା କରନ୍ତି, ସେଇ ପାରାଗ୍ରାଫରେ ବର୍ଣ୍ଣନା କରିଛନ୍ତି। But here again, once the psychic being is sufficiently developed, it is free to choose its own rhythm and its own interval. ଯଦି ଚୈତ୍ୟ ସତ୍ତା ବିକଶିତ ହେଇଯାଇଛି, ଚୈତ୍ୟ ସତ୍ତା ଯଦି ଗୋଟେ ବିକଶିତର ସଫିସିଏଣ୍ଟଲି ଡେଭଲପ ହେଇଯାଇଛି, ତାହେଲେ ସିଏ ବର୍ତ୍ତମାନ ସ୍ୱାଧୀନ। ସିଏ କୋଉ ରିଦିମ, କେତେ ସମୟ ଅପେକ୍ଷା କରିବ, କେତେ ବର୍ଷ ପରେ ଜନ୍ମଗ୍ରହଣ କରିବ, ସିଏ ଟୋଟାଲି ସେ ବାବଦରେ ସ୍ୱାଧୀନ। କୋଉ ଜନ୍ମ ନବ, କେବେ ନବ, ଏବେ ନବ କି 10 ବର୍ଷ ପରେ ନବ କି 50 ବର୍ଷ ପରେ ନବ କିମ୍ବା 500 ବର୍ଷ ପରେ ନବ, ଏ ସବୁ ଜିନିଷ ସିଏ ଫ୍ରି ଟୁ ଚୁଜ୍। But the ordinary theories are too mechanical, and that is the case also with the idea of punya and papa and their results in the next life. ହଁ, ଏଠି ଆଉ ଗୋଟେ କଥା ବି ତା ସହିତ ଯୋଡୁଛନ୍ତି। ଏଠି ମୁଁ ଆଉ ଟିକେ କହିଦିଏ ଯେ କେତେ କ୍ଷେତ୍ରରେ ଯୋଉମାନେ ସାଧାରଣ ବ୍ୟକ୍ତି କ୍ଷେତ୍ରରେ ଯୋଉମାନଙ୍କର ଚେତନା ବିକଶିତ ହେଇନି, ସେମାନେ ବହୁତ ଶୀଘ୍ର ଜନ୍ମଗ୍ରହଣ କରନ୍ତି। ସିଏ ବେଳେ ବେଳେ ସାଙ୍ଗେ ସାଙ୍ଗେ ଏଠି ଶରୀର ଛାଡିଲେ ତାପରେ ପରେ ବି ଆଉ ଥରେ ଜନ୍ମଗ୍ରହଣ କରିପାରନ୍ତି। ବହୁତ
माने कम समय व्यवधान रे किंतु जो माने विकसित हो सारी थांती सेमानक पाखरे बाछिबार स्वाधीनता थाए एवं सेमाने प्राय आसिमुलेट करिकि रहंती बहुत वर्ष केते जण केते 100 वर्ष केते जण 1000 वर्ष 5000 वर्ष पर्यंत से अपेक्षा करती जन्म ग्रहण न करि पारती डेरी रे ग्रहण करि पारती हाँ आउ गोटे कॉन्सेप्ट कहउछंती देयर इज द केस आल्सो विथ द आइडिया ऑफ पुण्य एंड पाप देयर रिजल्ट्स इन द नेक्स्ट लाइफ एटा हम आगुर कथा हेतिले तथापि आउथरे पढि दबा एथि कोन लेखा है there are certainly results of the energy put forth in a past life but not on that rather infantile principle छुआलिया नियम नुह a good man suffering in this life would be a proof according to the orthodox theory that he had been a very great villain in his past life जदि कौन गोटे भद्र व्यक्ति ए जीवन रे कष्ट पाउछंती जंत्रणा पाउछंती लोकंकर गोटे धारणा थाए से कहते ऑर्थोडॉक्स थ्योरी ए धारणा किसी अर्थ ना कौन थाए सी निश्चय गत जन्म गोटे महान खलनायक थिला एवं गत जन्म बहुत पाप काम करिछि सेइथिपई ए जन्म एते कष्ट जंत्रणा पाउछि ए सब रे किछि अर्थ ना श्रीमद लिखुछंती ए गुड मैन सफरिंग इन दिस लाइफ वुड बी a proof according to the orthodox theory that he had been a very great villain in his past life. A bad man's prospering would be a proof that he had been quite angelic in his last visit to earth and shown a large crop of virtues and meritorious actions to reap this bumper crop of good fortune. जदि गोटे खराब लोकटिए ए जन्म रे बहुत अयस रे बंचुची बहुत आनंद रे बंचुची भलरे बंचुची तामने लोके कहती गत जन्म रे सी गोटे बहुत पुण्य काम करिथिला जहाँकि से पुण्य फल ए जन्म रे से भोगु ए जन्म रे से उपभोग करुची बहुत गुड़ाए पुण्य गत जन्म रे कमैथिला रोजगार माने पुण्य संचय करिथिला ए जन्म रे एते खराब चरित्र व्यक्ति हेई मध्य सी ता जीवन रे दुख कष्ट नाही बरं से आनंद रे खुशी रे रहुची कारण से गत जन्मर पुण्य फल ए जन्म से पाउची ए सब रे किछि अर्थ नाही टू सिमेट्रिकल टू बी ट्रू एमती किछि घटे नाही द ऑब्जेक्ट ऑफ बर्थ बीइंग ग्रोथ बाय एक्सपीरियंस whatever reaction come to past deeds must be for the being to learn and grow जहाँ भी जीवन क्षेत्र रे आसे जहाँ भी घटना आम जीवन रे घटे सी आमको किछि शिक्षा देवा आसी थाए एवं आमर अग्रगति पई आसी थाए नॉट एज लॉलीपॉप्स फॉर गुड बॉयज ऑफ द क्लास इन द पास्ट एंड केनिंग्स फॉर द बैड वंस ये लॉलीपॉप भलिया जेमती गोटे जे क्लास रे भलो कला ताकू लॉलीपॉप दिया हबो आ जे खराब कला जे पाठ करने ताकू बेत पहाड़ दिया जो एमती हुए ना नॉट एज लॉलीपॉप्स फॉर गुड फॉर द बीइंग टू not as lollipops for good boys of the class and the kennings for the bad ones सी भल पिलाटा थिला भल पाठ पढुथिला तेणु ताकू लॉलीपॉप दिया हबो आ एटा गधिया किछि पाठ पढुनथिला पाठ पढुनी ताकू बेत प्रहार दियो जे सेमती हुए नै द रियल सैंक्शन फॉर गुड and ill is not good fortune for the one and bad fortune for the other एमती किछि हुए नै जो भल भाग्य खराब भाग्य but this that good हाँ कौन घटे but मात्र this that good leads us towards a higher nature which is eventually lifted above suffering कौन हैला कौन कहउछंदी हाँ गुड लीड अस टुवर्ड्स ए हायर नेचर जदि भल काम करिछ भल मनोभाव राइट एटीट्यूड उपयुक्त मनोभाव रे काम करिसंती जदि पूर्णता पथरे अग्रगति करबा पे हमें काम करिसंती मांको पाखरे मांकर विधान अनुसार मांकर प्रीत्यर्थे मांको निर्देश को पालन करिबा पई आमे जदि चेष्टा करिछे ताहाले कोन हबो हमर अग्रगति हुए चेतनार ऊर्ध्व स्तर को आमे यात्रा करू चेतनार ऊर्ध्व स्तर को यात्रा कले सफरिंग सेठी कमी जाई थाए बा सफरिंग रो ऊर्ध्व को आमे उठी जाऊ बट दिस
that good leads us towards a higher nature, which, which is eventually lifted above suffering. ଏଇଟା ହେଇପାରେ। ହଁ, କାହିଁକି ନା ଆମେ ଜାଣିଛନ୍ତି ଭିନ୍ନ ଭିନ୍ନ ଜଗତ ସବୁ ରହିଛି। ବର୍ତ୍ତମାନ ଆମେ ଏଇଥିପାଇଁ ଗୋଟେ ବଢିଆ ଏକ୍ସାମ୍ପଲଟେ ସବୁବେଳେ କଥା ହୁଅ। ଜଣେ ମାତୃଭବନରେ ସମାଧିରେ ପ୍ରଣାମ କଲେ, ପ୍ରଣାମ କରିସାରିଲା ପରେ ସେ ଗେଟ୍ ପାଖକୁ ଯିବେ। ବହୁତ ପ୍ରକାର ବାଟ ଅଛି, କିମ୍ବା ଜଣେ ଗେଟ୍ ପାଖରେ ଠିଆ ହେଇଛି, ସେ ସମାଧି ପାଖକୁ ଯିବାକୁ ଚାହୁଁଛନ୍ତି, ମାଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି। ବହୁତ ପ୍ରକାର ବାଟ ଅଛି। ସିଧା ଯଦି ପିଚୁରେ ପିଚୁରେ ଯିବ, ତାପରେ ବି ପହଞ୍ଚିଲାକୁ ଦିପଟେ ଦିଟା ପାହାଚ ଅଛି। ବାଁ ପଟ ପାହାଚରେ ଗଲେ ଅଲଗା ଜିନିଷ ଦେଖି ଦେଖା ଯିବ ବାଟରେ, ଡାହାଣ ପଟରେ ଗଲେ ଅଲଗା ଜିନିଷ ଦେଖି ଦେଖି ଯିବ। ସେପଟ ବାଟ ନ ଯାଇ ଜଣେ ଯଦି ପୋଷ୍ଟ ଅଫିସ ଆଡକୁ ଆସିକିରି ଷ୍ଟୋର ପାଖରେ ପହଞ୍ଚି ବିଲ୍ଡିଂ ଦେଇକି ଯିବ, ଅଲଗା ବାଟ ଅଲଗା ପୁଣି ପାଇବ। ତେଣୁ କୋଉ ଅନୁଭବ, କୋଉ ଅଭିଜ୍ଞତା, ଏଇ ଯୋଉ ଜିନିଷ ଗୁଡାକ ଆସିବ, ସେଗୁଡାକ ସବୁ ଡିପେଣ୍ଡ କରେ ଆମର କଣ, କୋଉ ଉଦ୍ଦେଶ୍ୟରେ ଆମେ କାମ କରୁଛେ, କୋଉ ମନୋଭାବର ରଖିଛେ, ଉପଯୁକ୍ତ ମନୋଭାବ ରଖିଛେ କି ନାହିଁ। ତାହେଲେ କଣ ହବ ନା ଆମେ ଗୋଟିଏ ଚେତନାର ସ୍ତରକୁ ଉଠିଯିବା, ଯୋଉ ଚେତନା ସ୍ତରଟା ହଉଛି ସଫରିଂ ର ଏବଭ ଲେୟାର ଟା। ତାହେଲେ ହଁ, ଏମିତି ଘଟେ। ତେଣୁ ତା ପାଇଁ କଣ ହବ, ତାର ଆବଶ୍ୟକତା ଅନୁସାରେ, ତାର ଅଗ୍ରଗତି ପାଇଁ ଆବଶ୍ୟକ ଯୋଉ ପ୍ରକାରର ସୂଚନା, ଯୋଉ ପ୍ରକାରର ଘଟଣା, ସବୁ ତା ଜୀବନରେ ଆସିବ। and ill pulls us toward the lower nature, which remains always in the circle of suffering and evil. ହଁ, ଯଦି ମୁଁ ଭୁଲ କରୁଛି, ଯଦି ମୁଁ ଅଜ୍ଞତା ଅନ୍ଧକାର ଦ୍ଵାରା ପରିଚାଳିତ ହଉଛି, ମୁଁ ଯଦି ଅହଂ ଦ୍ଵାରା ପରିଚାଳିତ ହଉଛି, ମୁଁ ଯଦି ସ୍ୱାର୍ଥ କୈନ୍ଦ୍ରିକ ହେଇକି ବଞ୍ଚୁଛି, ତାହେଲେ ମୋର ଚେତନାର ଅଧୋଗତି ହେଇଯାଉଛି। ମୁଁ ଅଧିକରୁ ଅଧିକ ନିମ୍ନ ଚେତନାକୁ ଯାଉଛି। ଆଉ ଯେତେ ନିମ୍ନ ଚେତନାକୁ ଯାଉଥିବା, ତାର କନସିକ୍ୱେନ୍ସ କଣ ହବ, ସେଠୁ ଉଠିବା ପାଇଁ ପୁଣି ଆହୁରି ଅଧିକ ଯନ୍ତ୍ରଣା ଆମ ଜୀବନରେ ଆସିବ। କାହିଁକିନା ଆମେ ଯନ୍ତ୍ରଣା ମାଧ୍ୟମରେ ହିଁ ଶିଖୁଛନ୍ତି, ଯନ୍ତ୍ରଣା ମାଧ୍ୟମରେ ହିଁ ଶିଖନ୍ତି। ଆମକୁ କଷ୍ଟ ଦିଆହେଲେ ଆମେ ଯୋଉ କହନ୍ତିନି, କାନ୍ଧରେ ପଡିଲେ ବଜେଇ ଶିଖିବ, ପିଠିରେ ପଡିଲେ ଉଠିବ, ବୋଉ ଯା ଦିଏ ଦିଅ, ଏଇ ଯୋଉ ସବୁ ଢଗ ସବୁ ରହିଛି, ତାମାନେ ଆମେ ହଉଛୁ ମାଡୁଆ ଗୋଷ୍ଠୀ ହେଇଯାଇଛୁ। ଆମେ ସବୁବେଳେ ନିଜେ ବିବର୍ତ୍ତନର ପଥରେ ସାହାଯ୍ୟ କରୁଥିବା କାର୍ଯ୍ୟ ନ କରି, ଆମର ମନ ପ୍ରାଣକୁ ସନ୍ତୁଷ୍ଟ କରିବା ପାଇଁ କାର୍ଯ୍ୟ କରୁଥାଉ। ଯଦି କରିଲୁ, ଯଦି ଆମେ ନିମ୍ନ ଗତିବିଧି ସମ୍ପନ୍ନ କିଛି କାର୍ଯ୍ୟ କଲୁ, ତାହେଲେ ଆମର ପ୍ରକୃତିର ଅଧିକରୁ ଅଧିକ ନିମ୍ନ ସ୍ତରକୁ ଆମର ଗତି ହେଇଯାଏ। ଆଉ ଯେତେ ନିମ୍ନ ସ୍ତରକୁ ଯିବ, ସେଠି ତ ସେତେ ଯନ୍ତ୍ରଣା, ସେତେ ବିକୃତ ରୂପ, ସେତେ ହୋଷ୍ଟାଇଲ ଫୋର୍ସ, ସେତେ ଇଭିଲ ଫୋର୍ସ କାମ କରିବ, ଏବଂ ସେଇ ଅନୁସାରେ ମୁଁ ପରିଚାଳିତ ହେବି। ଫର ଦ ଡେଷ୍ଟିନି which follows after death, the last state of consciousness is usually the most important. That is, the last state of consciousness is usually the most important. ଶେଷ ସମୟରେ, ଶେଷ ପବଚ୍ଛରେ ଯୋଉ ଚେତନାର ସ୍ତରରେ ଆମେ ଥାଉ, ସେଇଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। That is, if at the moment of death, ଆର ଅର୍ଥ ହଉଛି ଯେତେବେଳେ ଜଣେ ଶରୀର ତ୍ୟାଗ କରିବାକୁ ଯାଉଛି, one has intense aspiration, ଗଭୀରତର ଆସ୍ପୃହା ଥାଏ, to return to continue his work, ତା କାମ କରିବା ପାଇଁ ସେ ଆଉଥରେ ଆସିବ ବୋଲି ଯଦି ଗଭୀରତର ଇଚ୍ଛାଟିଏ ଥାଏ, ଆସ୍ପୃହାଟିଏ ଥାଏ, then the conditions are arranged for it to be done. ଯଦି ଏକ ତୀବ୍ର ଆସ୍ପୃହା ଥାଏ, ତୀବ୍ର ଆସ୍ପୃହା ଥାଏ ଯେ ପୁଣି ଫେରି ଆସିବ ସେ କାମକୁ ଏବଂ ସେ କାମ କରିବାକୁ ଚାହେଁ, ତାହେଲେ କଣ ହବ, ତା ପାଇଁ ପରିସ୍ଥିତି ଆରେଞ୍ଜ କରି ଦିଆଯାଏ, ତା ପାଇଁ କ୍ଷେତ୍ର ପ୍ରସ୍ତୁତ କରି ଦିଆଯାଏ। ବଟ୍ ୟୁ ସି ଦେର୍ ଆର୍ ଅଲ୍ ଦ ପସିବିଲିଟି, କିନ୍ତୁ ମନେ ରଖ ଏଠି ଅନେକ ସବୁ ପ୍ରକାର ସମ୍ଭାବନା ଅଛି। ଫର୍ ହ୍ୱାଟ୍ ହାପେନ୍ସ ଆଫ୍ଟର ଡେଥ୍, ମଲା ପରେ କଣ ଘଟିବ, ବହୁତ ପ୍ରକାର ସମ୍ଭାବନା ଅଛି।
There are people who return in the psychic, କେତେ ଜଣ ଅଛନ୍ତି ତାଙ୍କ ସେ ଚୈତ୍ୟ ସତା ପୁଣି ସାଙ୍ଗେ କଣ ଫେରି ଆସେ। You see, I have told you that the outer being is very rarely preserved. ବାହ୍ୟ ସତ୍ତା ଗୁଡିକ ବହୁତ ରେୟାରଲି ସଂରକ୍ଷିତ ରହେ, ନହେଲେ ସେଗୁଡାକ କଣ ହେଇଥାଏ, ବିଶ୍ୱ ମନରେ ମନ ମିଶି ଯାଇଥାଏ, ବିଶ୍ୱ ପ୍ରାଣରେ ପ୍ରାଣ ମିଶି ଯାଇଥାଏ ଏବଂ ଜଡରେ ଆମ ଶରୀର ମିଶି ଯାଇଥାଏ। So we speak only for the psychic consciousness। ତେଣୁ ଏଠି ଚୈତ୍ୟ ଚେତନା କଥା କୁହାଯାଉଛି। psychic consciousness which indeed always persists, ଯେ କି ସବୁବେଳେ ରହେ। And then there are people for whom the psychic returns to the psychic domain to assimilate the experience they have had and to prepare their future life. This may take centuries, ଏହା 100 ବର୍ଷ ଲାଗି ଯାଇପାରେ। It depends on the people, ଏଟା ଲୋକ ଉପରେ ଡିପେଣ୍ଡ କରେ। The more evolved the psychic is, the nearer it is to its complete maturity। ଯେତେ ଅଧିକରୁ ଅଧିକ ଚୈତନ୍ୟତା ବିକଶିତ ହେଇଛି, ଯେ ତାମାନେ ସେ ଅଧିକରୁ ଅଧିକ ମ୍ୟାଚୁଅର ବା ପୂର୍ଣ୍ଣାଙ୍ଗ ହେଇପାରିଛି, ତାହେଲେ the greater the time between the birth, ତାହେଲେ ସେ ଅଧିକ ବର୍ଷ ସମୟ ନିଏ ପୁନର୍ଜନ୍ମ ପାଇଁ। ତାହେଲେ ଗୋଟେ ଜନ୍ମରୁ ନେକ୍ସଟ ଜନ୍ମ ପାଇଁ ଅଧିକ ବର୍ଷ ନବ କିଏ ସେ, ନା ଯିଏ ଅଧିକ ବିକଶିତ ହେଇଛି। ଯେତିକି ପରିମାଣରେ ବିକଶିତ ଅଧିକ ହେଇଥିବ, ତାହେଲେ ସେ ସେତିକି ଅଧିକ ବର୍ଷ ନେଇପାରେ। ବେଳେ ବେଳେ କହୁଛନ୍ତି the greater the time between the births। There are beings who reincarnate only after 1000 years। 1000 ବର୍ଷ, କେତେ 1000 ବର୍ଷ ପରେ ଆସନ୍ତି, 1000 2000 ବର୍ଷ ପରେ କେତେକ ଆସି ପାରନ୍ତି। The closer one is to the beginning of formation, the closer are the reincarnation। जो ମାନଙ୍କର ଚୈତ୍ୟ ଚେତନା ବେଶୀ ଡେଭଲପ ହେଇନି ସେମାନେ ସାଙ୍ଗେ ସାଙ୍ଗେ ଜନ୍ମଗ୍ରହଣ କରନ୍ତି। ଏବେ ଆମେ କଥା ହଉଥିଲେ। And sometimes even altogether at the lower level, ଅତି ନିମ୍ନ ଚେତନାରେ ମଧ୍ୟ ସେ ଆସେ। When man is quite near the animal, ମାନେ ରିସେଣ୍ଟ ହ୍ୟୁମାନ ବର୍ଥ ତାର, ତାମାନେ ପଶୁ ପ୍ରଭୃତି ସହିତ ପ୍ରାୟ ନିକଟତର ହେଇଅଛି, ସେଇ ସମୟରେ କଣ ହୁଏ, ଇଟ୍ ଗୋଜ୍ ଲାଇକ୍ ଦିସ୍। ମା ଗେଷ୍ଟର ଦେଖଉଛନ୍ତି ଭଙ୍ଗୀରେ କଣ, that ଗଲା ଆଇଲା। It is not the usual for people to reincarnate in the children of their children। It is not unusual ସେଇଭଳିଆ ଲୋକଙ୍କ ପାଇଁ ଯୋଉମାନେ ଜମାରୁ ମାନେ କଣ ପଶୁ ପ୍ରଭୃତିରୁ ଜଷ୍ଟ ହ୍ୟୁମାନ ଜନ୍ମ ନେଇଛନ୍ତି, ତାମାନେ ଅଧିକ ବିକଶିତ ହେଇନାହାନ୍ତି, ସେମାନଙ୍କ କ୍ଷେତ୍ରରେ ଇଟ୍ ଇଜ ନଟ୍ ଅନୟୁଜୁଆଲ, ଇଏ ଗୋଟେ ମାନେ ଅସ୍ୱାଭାବିକ ନ ହେଇପାରେ। କଣ, ଫର ପିପୁଲ ଟୁ ରିଇନକାର୍ନେଟ ଇନ ଦ ଚିଲଡ୍ରେନ ଅଫ ଦେୟାର ଚିଲଡ୍ରେନ। ମାନେ ସେ ତାଙ୍କର ଜଣେ ଶରୀର ତ୍ୟାଗ କଲେ, କିନ୍ତୁ ସିଏ ମାନେ ଏତେ ବିକଶିତ ହେଇନାହାନ୍ତି, ଜଷ୍ଟ ହ୍ୟୁମାନ ବର୍ଥ ହେଇଛି, ଅଳ୍ପ କିଛି ଡେଭଲପ ହେଇଛି, ସିଏ ତାଙ୍କ ପୁଅର ପୁଅ ପାଖକୁ ଆସିପାରେ, ବା ତାଙ୍କର ସନ୍ତାନର ଯିଏ ମାନେ ତାଙ୍କର ଯିଏ ନାତି ବା ନାତୁଣୀ ହବ, ତା ମଧ୍ୟରେ ମଧ୍ୟ ମାନେ ରୂପରେ ଆସିପାରେ, ତା ମଧ୍ୟରେ ମାନେ ସିଏ ସେଇ ରୂପ, ସେ ନିଜେ ଶରୀର ଭିତରେ ପଶିବା କଥା କୁହାଉନି, ସେ ଆଉ ଥରେ ନାତି ବା ନାତୁଣୀ ହେଇକି ଜନ୍ମ ହେଇ ପାରନ୍ତି। କୋଉମାନଙ୍କ କ୍ଷେତ୍ରରେ, ଯୋଉମାନେ ଅଧିକ ବିକଶିତ ହେଇନାହାନ୍ତି, ପଶୁ ପ୍ରଭୃତିର ଅତି ନିକଟତର ସ୍ତରରେ ଥାନ୍ତି, ସେଇମାନେ ପୁଣି ଥରେ ମଧ୍ୟ ସାଙ୍ଗେ ସାଙ୍ଗେ ଜନ୍ମ ନେଇ ପାରନ୍ତି। ଲାଇକ୍ ଦ୍ୟାଟ୍, ସମଥିଙ୍ଗ ଲାଇକ୍ ଦ୍ୟାଟ୍ or just in the next generation, ତା ପର ପିଢିରେ ସେ ଆସିପାରେ। But this is always on a very primitive level of evolution। ମାନେ ପ୍ରିମିଟିଭ ମାନେ ଅତି ପ୍ରାୟ ମାନେ ବିବର୍ତ୍ତନରେ ଜଷ୍ଟ ଗୋଟେ ଦିଟା ଷ୍ଟେପ। It is in the state of formation, and as it becomes more developed, the reincarnation, as I said, are at a greater distance from one another. When the psychic being is fully developed, when it no longer needs to return to earth for its development, when it is absolutely free, it has the choice between no longer coming back to earth if it finds that its work lies elsewhere, or if it prefers to remain in the purely psychic consciousness without reincarnating। କେତେ କ୍ଷେତ୍ରରେ ସେମାନେ ଆଉ ଜନ୍ମଗ୍ରହଣ ନ କରିବାକୁ ମଧ୍ୟ ସ୍ଥିର ସଂକଳ୍ପ ନେଇପାରନ୍ତି। or else it can come ଯେତେବେଳେ ତାଙ୍କର ଇଚ୍ଛା, when it wants, as it wants, ସେ ଯେମିତି ଚାହାନ୍ତି, ଯେତେବେଳେ ଚାହାନ୍ତି, ଯୋଉଠି ଚାହାନ୍ତି, where it wants, perfectly consciously, ସେମାନେ ପୂର୍ଣ୍ଣ ସଚେତନ ଭାବରେ ଆସିପାରନ୍ତି, ଯୋଉମାନେ ଅଧିକରୁ ଅଧିକ ଡେଭଲପ ପୁରା ଡେଭଲପ ହେଇଯାଇଛନ୍ତି। And there are those who have united with the forces of a universal order and with entities of the overmind
or elsewhere, who remain all the time in the earth atmosphere and take on bodies successively for the work. ହଁ ଆଉ କେତେ ଜଣ କ୍ଷେତ୍ରରେ ସେମାନେ ଏଇ ଯୋଉ ବିଶ୍ୱ ଶକ୍ତି ସହିତ ସଂଯୁକ୍ତ ହେଇକିରି ରହିଥାନ୍ତି। ସେମାନେ ଏଇ ଅଧିମାନସ ସ୍ତରର ପାଖାପାଖି ସେମାନେ କଣ କରନ୍ତି, ପ୍ରାୟ ସମୟରେ ପୃଥିବୀର ବାତାବରଣ ପାଖାପାଖି ରୁହନ୍ତି ଏବଂ ସକ୍ସେସିଭଲି କାମରେ ସେମାନେ ପାର୍ଟିସିପେଟ କରନ୍ତି। This means that the moment the psychic is completely formed and absolutely free, when it is completely formed, it becomes absolutely free. ମାନେ ସେଇମାନଙ୍କ କଥା କହୁଛି, ଯେତେବେଳେ ଜଣେ ପୂର୍ଣ୍ଣ ଭାବେ ସଂଗଠିତ ହେଇଯାଇଛି ସେତେବେଳେ ସେ ପୂର୍ଣ୍ଣ ସ୍ୱାଧୀନ। ତେଣୁ ଇଟ୍ କ୍ୟାନ୍ ଡୁ ଏନିଥିଙ୍ଗ ଇଟ୍ ଲାଇକ୍ସ, ସେ ଯେମିତି ଚାହିଁବ ସେମିତି ଶରୀର ଗ୍ରହଣ କରିପାରେ, ଏଇ ଶରୀର ଗ୍ରହଣ ନ କରିପାରେ। ଇଟ୍ ଡିପେଣ୍ଡସ୍ ଅନ୍ ହ୍ୱାଟ ଇଟ୍ ଚୁଜେସ୍, ସିଏ କଣ ବାଛୁଛି ତା ଉପରେ ଡିପେଣ୍ଡ କରେ। ଦେୟାରଫୋର ୱାନ୍ କ୍ୟାନ୍ ନଟ୍ ସେ, ତେଣୁ ଜଣେ କହିପାରିବନି ଇଟ୍ ୱିଲ୍ ବି ଲାଇକ୍ ଦିସ୍, ଇଟ୍ ୱିଲ୍ ଲାଇକ୍ ଦ୍ୟାଟ୍, ଇଟ୍ ଡଜ୍ ଏକ୍ଜାକ୍ଟଲି ହ୍ୱାଟ ଇଟ୍ ୱାଣ୍ଟସ୍ and it can even announce at the moment of the death of the body what is the next reincarnation will be and what will it do, and already choose what it is going to do. But before this state, which is not very frequent, it depends absolutely on the degree of development of the psychic and the hope formulated by the integral consciousness of the being. There is still the mental, vital, and physical consciousness united with the psychic consciousness. So, at that moment, the moment of death, the moment of leaving the body, it formulates a hope or an aspiration or a will, and usually this decides the future life. ତେଣୁ ମା କହୁଛନ୍ତି ସେଇମାନଙ୍କ କ୍ଷେତ୍ରରେ ସିଦ୍ଧାନ୍ତ ନେବାର, ସଂକଳ୍ପ କରିବାର, ସ୍ଥିର କରିବାର ସାମର୍ଥ୍ୟ ଯାହା ଥାଏ, ଯେଉଁମାନେ ଚୈତ୍ୟ ସତ୍ତାକୁ କେନ୍ଦ୍ର କରି ତାଙ୍କର ମନ ପ୍ରାଣର କାର୍ଯ୍ୟକୁ ସଂଗଠିତ କରିଛନ୍ତି, ମନ ପ୍ରାଣ ଶରୀରକୁ ସଂଗଠିତ କରିଛନ୍ତି, ସେମାନେ ଯେତେ ଅଧିକ ବିକଶିତ ହେବେ ସେତିକି ସ୍ୱାଧୀନ ହେବେ। ଯଦି କମ୍ପ୍ଲିଟଲି ବିକଶିତ ହେଇଗଲେ ତାହେଲେ କମ୍ପ୍ଲିଟଲି ଫ୍ରି, ତାହେଲେ ସେ ତାଙ୍କର କେତେ ବର୍ଷ ପରେ ଆସିବେ ଆସିବେନି କି ସାଙ୍ଗେ ସାଙ୍ଗେ ଆସିବେ, ସେ ସବୁ ସେ ତାଙ୍କର ଡିସାଇଡ୍ କରନ୍ତି। ଆର କ୍ଲାସ୍ ପାଇଁ ବଢିଆ ପ୍ରଶ୍ନଟେ ରହିଗଲା, ସେ ପ୍ରଶ୍ନଟି ଆର କ୍ଲାସ୍ ଆଲୋଚନା କରିବା। ପ୍ରଶ୍ନଟି ହେଲା, can it happen that the psychic being does not fall at the place where it wanted to take birth? ଏଠି ପ୍ରଶ୍ନ ପୁରା ଆଉ ଗୋଟେ ପ୍ରକାର ହେଇଛି ଯେ ଚୈତ୍ୟ ସତ୍ତା ସ୍ଥିର କରିଥିଲା ଯୋଉଠି ଜନ୍ମଗ୍ରହଣ କରିବା ପାଇଁ, ଏମିତି ହୁଏ କି ସେ ସେଇ ଜାଗାରେ ଜନ୍ମଗ୍ରହଣ କରିପାରେ ନାହିଁ? ଆମେ ଆଜି ପାଇଁ ଏଠି ସାରିବା। ଯଦି ଏଇ ସପ୍ତାହ ଭିତରେ ଯାହା ଆଲୋଚନା ହେଇଛି କିଛି ପ୍ରଶ୍ନ ଥିବ ତାହେଲେ ଆସନ୍ତା କାଲି ସେ ପ୍ରଶ୍ନ ଆମେ ରଖିଥିବା, ପ୍ରଶ୍ନ ପଚାରିବା ଏବଂ ଆଲୋଚନାରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଭାଗ ନେବା। ଆଜି ପାଇଁ ଏତିକି। ମା Ma. Thank you all, Aurobindo.